Hello everyone, welcome back to my new mini vlog. ତ ଆଜି ଆମେ ଯାଇଥିଲୁ ପୁଅର ଚୁଟି ପକାଇବା ପାଇଁ, ମାନସିକ ଥିଲା, ସେଥିପାଇଁ ଆମେ ପଞ୍ଚଲିଙ୍ଗେଶ୍ୱର ଯାଇଥିଲୁ। ଏତେ ବ୍ୟସ୍ତତା ଭିତରେ ଫୁଲ୍ ଭିଡ଼ିଓ ତ ମୁଁ କିଛି କରିନାହିଁ, ଛୋଟ ମୋଟ ଭିଡ଼ିଓ ଏମିତି କରି ଆଣିଥିଲି, ତ ଭାବିଲି ଆପଣଙ୍କ ସହିତ ସେୟାର କରିଦେବି। ଦେଖନ୍ତୁ କେତେ ସୁନ୍ଦର ଜାଗା। ପୁଅ ଏଠି ଛିଡ଼ା ହେଇଥିଲା, କହିଲା, "ମାମା, ମୁଁ ଭିଡ଼ିଓରେ ଦେଖେଇଦେବି ସାଙ୍ଗମାନଙ୍କୁ।" ତ ସିଏ ତାର ତା ମନ ବହୁତ ଖୁସି ଥିଲା। ସେ ତାର ମାନେ ପୁରା ଏନ୍ଜୟ କରୁଥିଲା। ସେ ଦିନଟା ତାର ପୁରା ଏନ୍ଜୟରେ କଟିଲା ଏମିତି ଯାଇକି। ଆଉ ବହୁତ ଲମ୍ବା ଲାଇନ୍ ଥିଲା, ବହୁତ ଭିଡ଼ ବି ଥିଲା। ଆପଣ ଦେଖିପାରୁଥିବେ, ବହୁତ ଲମ୍ବା ଲାଇନ୍ ଅଛି। କିନ୍ତୁ ଯାହା ବି ହଉ, ଭଲସେ ଆମର ଦର୍ଶନ ବି ହେଲା, ପୁଅର ଚୁଟି ପକା ବି ଭଲସେ ଆମେ କରିକି ଆସିଲୁ। ତ ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ପ୍ଲେସ୍। କେତେ ଲମ୍ବା ଲାଇନ୍ ଆପଣ ଦେଖିପାରୁଥିବେ। ତ ପୁଅର ପାଦୁକା ଆଣିକି ଠାକୁରଙ୍କ ପାଖରୁ ପୁଅ ମୁଣ୍ଡରେ ମାରିକି ତା ଚୁଟି ପକେଇଦେଲୁ। ସେ ଏମିତି କାଟିବା ସମୟରୁ ସିଏ ମୋତେ ବହୁତ ଥର କହିଛି, "ମାମା, ମୋ ପାଖରେ ଛିଡ଼ା ହେବ, ପାଖରୁ ଛାଡ଼ିକି କୁଆଡ଼େ ବି ଯିବନି।" ତାକୁ ଡର ଲାଗୁଥିଲା। ତ ଏସବୁ କାମ ସରିଲା ପରେ ତାପରେ ପଳେଇ ଗଲୁ ପୂଜା କରିବା ପାଇଁ। ପୂଜା କରି, ଠାକୁରଙ୍କୁ ଦର୍ଶନ କରି, ଏଠି ନନା ତା ମୁଣ୍ଡରେ ହାତ ଦେଉଥିଲେ, ତ ସେ ସେଇଠି ବସିଥିଲା। ସେ କେମିତି ଅନଉଛି ଦେଖନ୍ତୁ। ଏମିତି ଯାହା ବି ହଉ, ଭଲସେ ପୂଜା କରି ଠାକୁରଙ୍କ ଦର୍ଶନ କରି ଆସିଲୁ। ଆପଣ ଆସିଲେ ଏଠି ବୁଲିକି ବହୁତ ଜାଗା ଅଛି, ଆପଣ ଦେଖିପାରିବେ। ତ ଏଠି ମାନସିକ ଡୋରି ମଧ୍ୟ ବାନ୍ଧି ପାରିବେ। ବହୁତ ସୁନ୍ଦର ପ୍ଲେସ୍। ପୂଜା ସରିଲା ପରେ ତାକୁ ଜୁହାର ହେବା ପାଇଁ କହିଲା ବେଳକୁ ଦେଖନ୍ତୁ ସେ କେମିତି ହେଉଛି, ଆଖି ବନ୍ଦ କରୁଛି, ଖୋଲୁଛି। ତ ଯାହା ବି ହଉ, ଭଲସେ କାମ ସରିଗଲା। ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।